ଆଜିର ଟପିକ୍, କେତେ ଡଲାର ହେଲେ ପଇସା ଆସିବ ଆଉ ବର୍ତ୍ତମାନ ସୁଦ୍ଧା ଆମର ଫେସବୁକରେ କେତେ ଡଲାର ହେଇଛି, ତାକୁ ଆମେ କେମିତି ଦେଖିବା, ସେ ପ୍ରୋସେସ୍ ମୁଁ ଆଜି ଏହି ଭିଡ଼ିଓରେ ପ୍ରାକ୍ଟିକାଲି କରିକି ଦେଖେଇବି। Welcome back to my YouTube channel Quick Tips Odisha. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସଟିଏ ମୁଁ ନେଇକି ଆସିଛି, ଯେଉଁଟାକି ଆପଣମାନେ ଯେଉଁମାନେ ବି ଫେସବୁକ୍ ଚଲାଉଛନ୍ତି ଆଉ ଫେସବୁକ୍ରୁ ଆର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର କାମରେ ଆସିବ। ଆଉ ଏଇଟାକୁ ଫୁଲ୍ ୱାଚ୍ କରନ୍ତୁ। ମାନେ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି କହିବି, ଯେଉଁଟାକି ଆପଣ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓକୁ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକି ନା ନୂଆ ନୂଆ ଟିପ୍ସ ଭିଡ଼ିଓ, ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ଯିବ ଆଉ ଆପଣ ମାନେ ତାକୁ ୟୁଟିଲାଇଜ୍ କରିପାରିବେ, ବ୍ୟବହାର କରିପାରିବେ, ଶିଖିପାରିବେ କିଛି। ତ ଠିକ୍ ଅଛି, ଆଉ ଲାଇକ୍, କମେଣ୍ଟ ମଷ୍ଟ କରିବେ। ତ ଚାଲନ୍ତୁ ତାହେଲେ, ମୁଁ ଏବେ ଆଜିର ଟିପ୍ସ ଭିଡ଼ିଓ ବାବଦରେ ମୁଁ ନିଶ୍ଚୟ କହିବି। ଯେଉଁମାନେ ଫେସବୁକ୍ ଚଲାଉଛନ୍ତି ତାଙ୍କରି ପାଇଁ, ଫେସବୁକ୍ ଯେଉଁମାନେ ଚଲାଉଛନ୍ତି, ମାନେ କେତେ ଡଲାର ହେଲେ ଆମର ପଇସା ଆସିବ ଆଉ ଆମର ଆଜିର ଟପିକ୍, କେତେ ଡଲାର ହେଲେ ପଇସା ଆସିବ ଆଉ ବର୍ତ୍ତମାନ ସୁଦ୍ଧା ଆମର ଫେସବୁକରେ କେତେ ଡଲାର ହେଇଛି, ତାକୁ ଆମେ କେମିତି ଦେଖିବା, ସେ ପ୍ରୋସେସ୍ ମୁଁ ଆଜି ଏହି ଭିଡ଼ିଓରେ ପ୍ରାକ୍ଟିକାଲି କରିକି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଫେସବୁକକୁ ଖୋଲିଲି। ତାପରେ ଏଇଠି ତିନିଟା ଗାର ଅଛି, ତା ଉପରେ କ୍ଲିକ୍ କରିବି। ଆଉ ଏବେ ଦେଖନ୍ତୁ, ଆମର ସେଟିଂ ଉପରେ କ୍ଲିକ୍ କଲି। ସେଟିଂ ଦେଖିପାରୁଥିବେ, ସେଟିଂ ଉପରେ ଆପଣମାନେ ବି କ୍ଲିକ୍ କରିବେ। ମୁଁ ଯେମିତି ପ୍ରୋସେସରେ ଯାଉଛି, ସେଇ ପ୍ରୋସେସରେ ଆପଣମାନେ ଯିବେ, ଜାଣିପାରିବେ କେତେ ଡଲାର ହେଇଛି ଟୋଟାଲ। ତ ଏବେ ଦେଖନ୍ତୁ, ଏଇଟା ପେ ଆଉଟ୍। ପେ ଆଉଟ୍ ଯେଉଁଠି ଲେଖା ହେଇଛି, ସେଇଥିରେ କ୍ଲିକ୍ କରିବେ। ଆପଣମାନଙ୍କର ଫେସବୁକରେ ବର୍ତ୍ତମାନ ସୁଦ୍ଧା କେତେ ଡଲାର ହେଇଛି, ତାହା ଜାଣିପାରିବେ। ଏଇଠି ଦେଖନ୍ତୁ, ମୋର 7.20 ଡଲାର ହେଇଛି ବର୍ତ୍ତମାନ ସୁଦ୍ଧା। ତ ଏଥିରୁ ଜାଣିପାରିବେ କେତେ ଡଲାର ହେଇଛି। ଆମର ଟୋଟାଲ ହେଉଛି 25 ଡଲାର ହେଲେ ଯାଇକି ଆମେ ପଇସା ଉଠେଇ ପାରିବା। 25 ଡଲାର ଆମକୁ ଯାହାହେଲେ ବି କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକି ନା ନେକ୍ସଟ ନୂଆ ନୂଆ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଯିବ ଆଉ ଆପଣମାନେ ତାକୁ ନିଜ ଜୀବନରେ ବ୍ୟବହାର କରିପାରିବେ। ଆଉ ଆପଣମାନଙ୍କର ନିଜର ଦୈନନ୍ଦିନ ଜୀବନରେ କିଛି ସମସ୍ୟା ଥିଲେ ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ତାର ସଲ୍ୟୁସନ୍ ନିହାତି ମୁଁ କରିକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।